ଗଜପତି ଜିଲ୍ଲା ମୁଖ୍ୟ ଚିକିତ୍ସାଳୟରେ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି 108 ଆମ୍ବୁଲାନ୍ସ। ଗଜପତି ଜିଲ୍ଲାରେ ସ୍ୱାସ୍ଥ୍ୟ ସେବା ବିପର୍ଯ୍ୟସ୍ତ ହେବାରେ ଲାଗିଛି। ସଦର ମହକୁମା ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟ ସମେତ ଗୋଷ୍ଠୀ ସ୍ୱାସ୍ଥ୍ୟ କେନ୍ଦ୍ର ଓ ପ୍ରାଥମିକ ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକରେ ଆବଶ୍ୟକ ସଂଖ୍ୟକ ଡାକ୍ତର ନାହାନ୍ତି। ଏପରିକି ସ୍ୱାସ୍ଥ୍ୟ କେନ୍ଦ୍ର ଗୁଡ଼ିକର ଭିତ୍ତିଭୂମି ନାହିଁ କହିଲେ ଚଳେ। ସରକାରଙ୍କ ତରଫରୁ ରୋଗୀଙ୍କୁ ସେବା ପ୍ରଦାନ ନିମନ୍ତେ ଯେଉଁ ମାତ୍ରାରେ ଭିତ୍ତିଭୂମି ଯୋଗାଇ ଦିଆଯାଇଛି, ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ଅଭାବରୁ ନଷ୍ଟ ହେବାରେ ଲାଗିଛି। ଏହାର ନଗ୍ନ ଉଦାହରଣ ପାରଳାଖେମୁଣ୍ଡି ସ୍ଥିତ ଜିଲ୍ଲା ମୁଖ୍ୟ ଚିକିତ୍ସାଳୟର ପୁରୁଣା କୋଠା ପରିସରରେ ଦେଖିବାକୁ ମିଳିଛି। ଜାତୀୟ ସ୍ୱାସ୍ଥ୍ୟ ମିଶନରେ ଜିଲ୍ଲାକୁ ସରକାରଙ୍କ ତରଫରୁ ରୋଗୀଙ୍କ ଆପତ୍ତକାଳୀନ ସେବା ନିମନ୍ତେ ଯୋଗାଇ ଦିଆଯାଇଥିବା ଏକ 108 ଆମ୍ବୁଲାନ୍ସ ପରିତ୍ୟକ୍ତ ଅବସ୍ଥାରେ ପଡ଼ି ରହିଛି। ଦୀର୍ଘ ଦିନ ହେଲା 108 ଆମ୍ବୁଲାନ୍ସଟି ସେଠାରେ ପଡ଼ି ରହିଥିଲେ ବି ବିଭାଗୀୟ କର୍ତ୍ତୃପକ୍ଷ ତାର ମରାମତି କରୁନାହାନ୍ତି। ସେହି କାରଣରୁ ସେହି ଆମ୍ବୁଲାନ୍ସଟିର ବିଭିନ୍ନ ଯନ୍ତ୍ରାଂଶ ଗୁଡ଼ିକ ଧୀରେ ଧୀରେ ନଷ୍ଟ ହେବାରେ ଲାଗିଛି। ସମ୍ମୁଖ ଭାଗର କାଚ ଭାଙ୍ଗି ଯାଇଥିବା ବେଳେ ଚକ ଗୁଡ଼ିକ ନଷ୍ଟ ହୋଇଯାଇଛି। ଏପରିକି ଭିତରେ ଥିବା ସାମଗ୍ରୀ ଗୁଡ଼ିକ କଳଙ୍କି ଲାଗି ନଷ୍ଟ ହେବାରେ ଲାଗିଛି। ଗୋଟିଏ ପଟେ ଆବଶ୍ୟକୀୟ ଭିତ୍ତିଭୂମି ନଥିବା ବେଳେ ଯେତିକି ରହିଛି, ସେଗୁଡ଼ିକର ଉପଯୁକ୍ତ ରକ୍ଷଣାବେକ୍ଷଣ ପ୍ରତି ଜିଲ୍ଲା ସ୍ୱାସ୍ଥ୍ୟ ବିଭାଗ ଦୃଷ୍ଟି ଦେଉନାହିଁ, ଯାହାଫଳରେ ଜିଲ୍ଲାର ଦୂରଦୂରାନ୍ତ ଓ ଦୁର୍ଗମ ଅଞ୍ଚଳରୁ ଆସୁଥିବା ରୋଗୀମାନେ ବହୁ ଖର୍ଚ୍ଚାନ୍ତ ହେଉଛନ୍ତି। ଲୋକଙ୍କ ଏଭଳି ସମସ୍ୟାଗୁଡ଼ିକ ପ୍ରତି ଗୁରୁତ୍ୱ ଦେବା ପରିବର୍ତ୍ତେ ବର୍ଷ ତମାମ କାର୍ଯ୍ୟାଳୟ ପରିସରରେ ସଭା, ସମିତି, ପ୍ରଶିକ୍ଷଣ ଓ ସଚେତନତା ଶୋଭାଯାତ୍ରା କାର୍ଯ୍ୟକ୍ରମ କରିବା ଅର୍ଥ ବ୍ୟୟ କରିବାକୁ ଅଧିକ ଗୁରୁତ୍ୱ ଦେଉଥିବା ଭଳି ମନେ ହେଉଛି।